মারিব ରୋଷେଇ କାମ ସାରିବ ତାପରେ ଯାଇକି ଆସିବ। ଚୈତି ଆରେ ଚୈତି ଚୈତିଲୋ ভাগবত গোসাই মন্দিরକୁ ଯିବା କଥା ଜନ୍ମରେ ମନରେ ଧରିବୁନି କାଇଁ ମନରେ ଧରିବିନି କହିଲ ଏଇଠି ଆମ ମନ୍ଦିରକୁ ଯାଇ ମୁଣ୍ଡିଆ ମାରି ପୂଜା କରିଲେ ଭାଗବତ ଗୋସାଇ ମନ୍ଦିର ଯାଇ ପଳେଇ ଯିବେ ନା କଣ? ଏଇ ଦେଖିଲ ହେଲା ପାଠ ବି ଅକ୍ଷର ପଢିଛି ବୋଲି ଆକୁ ମୁଁ ଗୋଟାଏ କଥା କହିଲା ବେଳକୁ କିଏ ମତେ ଭାଗବତ ଆଲୋ ହେ ଆମେ ବଡ ଅଜାତିଆ ଅଛୁ ଆମର ଭାଗବତ ମନ୍ଦିରକୁ ଗଲେ ମନ୍ଦିର ପବିତ୍ର ହେଇଯିବ। ଭାଗବତ ବସେଇ ରାଗିବେ ଆଉ ପଣ୍ଡା ସାନ୍ତେ ପୁଣି ମନ୍ଦିର ପ୍ରତିଷ୍ଠା କରିବେ। ଆଲୋ ମନ୍ଦିର ପବିତ୍ର ହେଇଯିବ ମନ୍ଦିର ପବିତ୍ର ହେଇଯିବ। ଆମେ ଯେମିତି ମନ୍ଦିରକୁ ଛୁଇଁଦେଲେ ମନ୍ଦିର ପବିତ୍ର ହେଇଯିବ। କାଲି ମତେ କହିଲ ହେଇବ ଜଗନ୍ନାଥ ରାଶିଆ ବଳି ପାଖରେ ନଡ଼ିଆ ନେଇଥିଲେ କେମିତି ମତେ କହିଲ ଭକ୍ତ ସାରନ୍ତି କଣ ପାଇଁ ନଦୀବସ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ତାଙ୍କ ପାଖରେ ଛୁଆ କିଛି ନଥାଏ। ତତେ ମୁଁ ଜମା ଚୁକ୍ତିରେ ମୁଁ ସେଇ ଭାଗବତ ଗୋସାଇ ପାଖକୁ ଯିବି ମୋ ମନ କଥା ଜଣେଇବି ଆଉ ସେଇ ମନ କଥା ଜଣେଇବ।
ଆରେ ବା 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 ଓ ସୁନ୍ଦର ନାଚୁଟା ବଢିଆ ବୁଲୁଛି ମୁଁ ଦଶମରା ଦେ ଆରେ ଦେଇବେଳ କହୁଛି ଏ ଦେବି ଆରେ ଭାଗବତ ବୁଲିଲୁ ତଥାପି ତ ମନେ ବଦଲନି ଦଶମରା ଦେଇବେଳ କହୁଛି ଆଉ ନା ତୁ କାହିଁକି ଅଫିସ ଆଉଛୁ ଦେଇବେଳ କହୁଛି ଦଶମରା ଦେ 우라만 건프라버리 자리는 덮치지 마인들이 아니 일단 있어야 겨우들 아무래도 빗다 돌리고 대산이 나있기나 우리 백두국 꼭부려야 머리라 그래야 머리인들이 넘더라라 넘더라라 에 넘더라라 그러나 हरे हरे ନନ୍ଦନାନା ତୁଣ୍ଡରେ ହରି ହରି ବେକରେ ତୁଳସୀ ମାଳା ଗୋପରୁ ମଥୁରା ଯାଏ ମୋର ଲୀଳା ଯିଏ ମତେ ବିରୋଧ କଲା କରିଦିଏ ତାର ଠିଆ ପାଲା ଧରି ଯୋଗ୍ୟମନ୍ତ ପୁଅ ମୋର ପିତାଶ୍ରୀ ଆରେ ରାତି ଆସି ଘଣ୍ଟା ହେଲାଣି ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ ଆରେ ଜଙ୍କସନ ବ୍ୟବସ୍ଥା କର ଉଦୟରେ ଯେହେତୁ ବନ୍ଦ ଅଛି ବେଗୁନିଆ ପଡା ଯାଇ ଆପଣଙ୍କ ପାଇଁ ରୟାଲ ଚ୍ୟାଲେଞ୍ଜର ସୁପର ନେଇ ଆସିଛି ମାତାଶ୍ରୀ ମୁଁ ମାତାଶ୍ରୀକୁ କହିଲି ଯେ ମାତାଶ୍ରୀ ଫ୍ରିଜରେ ଦେଶୀ ଚିକେନ ଅଛି ଟିକେ ଫ୍ରାଏ କରିଦିଅ ନହେଲେ କାକୁଡି ଅଛି ଟିକେ ସାଲାଡ କରିଦିଅ ମାତାଶ୍ରୀ ରାଗରେ ପୁରା ପଞ୍ଚମ ସାଇ ରହିଛି ଏଟା ମାରିଦବ ଆମ ବାବା ପୁଅ ଦିଟାକୁ ଖାଇବାରେ କଞ୍ଚା କରି ସାରିଲାଣି ମାଧବେ ମାଧବେ ମଣିଷ ଲୋକ ଖଟପଟ ତତେ ଡାକୁଛି ରାତ ଡାକୁଛି ତମ ମା ପୁଅକୁ କେ କଥା କହିଛି ଆରେ ତମ ମା ପୁଅ କେତେ ଡାକୁଛ ଡାକ ଆମ ବାପକୁ ପାଟେ କେବେ ମାରି ସକାଳୁ ସକାଳୁ କାହିଁ ରଡ଼ି ଛାଡୁଛୁ ହ୍ୟାଲୋ ହ୍ୟାଲୋ ଇଏ ଶଳା ହ୍ୟାଲୋ ହ୍ୟାଲୋ ହଉଛି କଣ ବେ ହ୍ୟାଲୋ ଅନେରା କଲେ ଆମ ଟାଉଆରକୁ ତା ଖୁଣ୍ଟ ପାଉନି ଯେ ହ୍ୟାଲୋ ତମେ କିଏ ମୋର କବିଣ ବାପାର ଛବିଣ ଦଦାର ପଦର ମାନ କବିଣି ଶାଶୁର ଲାଗିଣି ସ୍ତ୍ରୀ ଦବୁଣି ଆଚ୍ଛା ତମେ କିଏ ମୁଁ ଅନ୍ତରା ମିଶ୍ର ଭଲ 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 ଆଚ୍ଛା ତମେ କଣ ମାମୁଙ୍କ ସାନ ଭାଇଙ୍କ ଭେଣେଇଙ୍କ ବଡାଇଙ୍କ ଦଦାଙ୍କ ବଡାପାଙ୍କ ସାନ ଭାଇଙ୍କ ପୁଅ କହୁଛ କି ନାଇଁ ଶଳା ତୋ ବୋଉର ଦିଅର କହୁଛେ
I mean, uncle, wait to coach. Namaskar. ଇଏ ବାପା ଭଲ ଯାଏ ବଞ୍ଚିଥା ଇଏ ତୋ ମୋବାଇଲରେ କଣ ଅଧିକ ବାଲାନ୍ସ ହୋଇନାହିଁ କି Hey, এটা আমার অলরেড টপ টাইম হ্যালো হ্যালো সব মোবাইল সুইচ অফ করতে হ্যালো বদমাস କାହିଁକି ନା ତୋରି ପାଇଁ ସବୁ ନାଟ ମୁଁ ମନା କରୁଛି ହ୍ୱାଟ୍ସଆପ ରେ ଫଟୋ ଛାଡେ ନା ଏ କାହାକୁ ଚାଟିଂ କରେ ନା ଏ ସବ ମୋ କଥା ଶୁଣୁଛୁ ଏ ଦିନେ ଆସିବ ଏ ଆମ ଦୁଆରେ ଏ ଟୋକାଙ୍କ ନାଇଁ ଲାଗିବ ନମସ୍କାର ঘরে আসিছি কইল হাতের ঘৃণা দেখছি কଣ କିଛି ଜାଣିପାରୁନାହାନ୍ତି କଣ ଘର ଭିତରେ ପଶି ଭିକ ମାଗିବାକୁ ବୁନ୍ଦେ ଦି ବୁନ୍ଦେ ମାଏ କ୍ଷୀର ନେବା ପାଇଁ ଆସିଅଛି ଏ ଶଳା ଏ